ଜୟ ଜଗନ୍ନାଥ ଏଭ୍ରିୱାନ୍। ସ୍କ୍ରିନ୍ ଉପରେ ମୁଁ ଦୁଇଟା ଭିଡ଼ିଓ ଦେଇଛି, ଦେଖ। ଗୋଟେ ଭିଡ଼ିଓରେ କ'ଣ ଅଛନ୍ତି ନା ନରେନ୍ଦ୍ର ମୋଦି ସାର୍ ଆଉ ମୋହନ ମାଝୀ ସାର୍ଙ୍କର କଣ୍ଟିନ୍ୟୁଅସ୍ ବ୍ୟାନର ଗୁଡ଼ାକ ରାସ୍ତା ସାରା ଲଗାଇଛି, ପୁରା କଣ୍ଟିନ୍ୟୁଅସ୍ ଲାଗିଛି, ସେ ସରୁ ହିଁ ନାହିଁ। ଆଉ ଗୋଟେ ପଟେ କ'ଣ ଅଛି ନା ଆମ ଗୋମାତା ରୋଡ଼ ଉପରେ କିଏ ଶୋଇଛି, କିଏ ବୁଲୁଛି। ମୋର କହିବାର କଥା ଏଇଆ ଯେ ନା ଯେଉଁ ବ୍ୟାନର ଲଗେଇବା ପାଇଁ ପଇସା ଖର୍ଚ୍ଚ ହେଉଛି, ସେ ପଇସା କାହାର? ଲୋକମାନଙ୍କର ଟ୍ୟାକ୍ସ ନେଉଛ ନା ଆଉ କାହାର? ତମ ବାପ ପକେଟରୁ ତ ଖର୍ଚ୍ଚ କରୁନଥିବ ନା, କେବେ ବି ନୁହଁ। ତ ସେଇ ଲୋକମାନଙ୍କ ପଇସାର ତମେ କିଛି ଗାଈମାନଙ୍କ ପାଇଁ ଗୁହାଳ କରିଦେଲେ କ'ଣ ଅସୁବିଧା ହୁଅନ୍ତା? ହଁ, ସେଇଟା ଲୋକମାନଙ୍କ ସରକାର, ଗାଈମାନଙ୍କର ନୁହଁ। ହଁ, ଠିକ୍ ଅଛି, ତମେ ଗୋଟେ ବନେଇ ଦିଅ, ଗାଈ ଗୁହାଳଟା ବନେଇ ଦିଅ, ତାପରେ ଜଣକୁ ପୋଷ୍ଟିଂ କରିଦିଅ, ସେ ଗାଈମାନଙ୍କର ତଦାରଖ କରିବେ। ତ ଗାଈମାନଙ୍କର କ୍ଷୀର ବାହାରିବ, ଛେନା ବାହାରିବ, ଯାହା ବି ବାହାରିବ ପ୍ରଡ଼କ୍ଟ, ସେମାନେ ସେଇଆକୁ ବିକିଲେ ତ ସେଇ ପଇସାରେ ସେମାନଙ୍କୁ ସାଲାରୀ ଦେଇଦେବ ନା। ଏବାଟିଆ ଗୋଟେ ଗରିବ ଲୋକ ବି ବା ବେକାରୀ ଲୋକ ବି ଗୋଟେ ପୋଷ୍ଟିଂ ହେଇଯିବ, ଆଉ ଗାଈମାନେ ବି ସୁରକ୍ଷିତ ରହିବେ, ଆଉ ଆମମାନେ ଯେଉଁ ରାସ୍ତାରେ ଗାଡ଼ି ଘୋଡ଼ା ଚଲାଉଛନ୍ତି ନା, ଆମମାନଙ୍କର ବି ସୁରକ୍ଷା ଜୀବନଯାପନ ହେଇପାରିବ। ଜଣେ ସୁରକ୍ଷାର ସହିତ ଗାଡ଼ି ଚଲେଇ ପାରିବ। ସେଭଳିଆ କଲେ କାହାର ତ ଜୀବନ ଜୀବନ ନା। ଆଉ ଖାଲି ବ୍ୟାନର ଚେଞ୍ଜ କରିବା, ରଙ୍ଗ ଚେଞ୍ଜ କରିବା, ସେଥିରେ ପଇସା ଇନଭେଷ୍ଟ କଲେ କ'ଣ ଲାଭ ହେବ? ଆରେ, ଯିଏ ଠିକ୍ କାମ କରିବ, ସମସ୍ତେ ତାକୁ ଭୋଟ ଦେବେ। ଏଠି ଭୋଟର କଥା ନୁହଁ, ଲୋକମାନଙ୍କର ଜୀବନ, ଗୋମାତାଙ୍କ ଜୀବନ କେମିତି ବଞ୍ଚିବ, ସେଟାରେ ତ ଧ୍ୟାନ ଦେଲେ ହୁଅନ୍ତା ନା।